ନମସ୍କାର। ଏଇଟା କ'ଣ? ଲେମ୍ବୁ ପାଣି ବା, ପିଅନ୍ତୁ, ପୁରା ଏନର୍ଜି ଆସିଯିବ। ହେଲେ ଏଇଟା ତ ପିତା ଲାଗୁଛି। ପିତା କେମିତି ଲାଗିବନି? 4 ଦିନ ହେଲା ବା ଯେତିକି ଲୋକ ଦେଖିବାକୁ ଆସୁଛନ୍ତି, ଏଇ ଗୋଟିଏ ଲେମ୍ବୁ ଚିପୁଡ଼ା ହେଇ ଦିଆ ହଉଛି। ଆଚ୍ଛା, କ'ଣ ପଢିଛ? ପିଜି କରିଛି। ପିଜି କରିଛି। ଆଉ ଆଗକୁ କାହିଁ ପଢିଲାନି? ପଢିଥାନ୍ତି ଯେ, ହେଲେ ମୋତେ ଇଚ୍ଛା ହେଲାନି। ଦେଖ, ବାହା ହେଲା ପରେ ତ ସେଇ ରୋଷେଇ କରିବି, ସେଇ ବାସନ ମାଜିବି, ସେଇ ଘର କାମ କରିବି। କାହିଁକି ଅଯଥା ପରିଶ୍ରମ ପଡ଼ିବି? ମୋ ସ୍ୱାମୀ ମୋ ଖର୍ଚ୍ଚ ତୁଲେଇ ଦେବନି? ଭଲ ଭଲ ଭଲ। ଆଉ ରୋଷେଇ ବାସ ସବୁ କ'ଣ ଜାଣିଛ? ମତେ ମଟନ୍, ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ଏସବୁ କିଛି ଆସୁନି। ହଁ, ଭାତ ଆସିଛି। ଆଉ ଆମେ କ'ଣ ଭାତ ଆଚାର ଲଗେଇକି ଖାଇବୁ? ନା ନା, ଡାଲି ବି ଆସୁଛି ନା, କିନ୍ତୁ କେତିକି ଲୋକ ପାଇଁ କେତିକି ଡାଲିରେ କେତିକି ଜାଇ ପଡ଼ିବ, କେତିକି ଭାତରେ କେତିକି ଚାଉଳ ପଡ଼ିବ, ସେଟା ମୋତେ ଶିଖେଇ ଦେଲେ ମୁଁ କରିଦେବି। ସିଧା ସିଧା ତ କହିବୁ, ରୋଷେଇ ମୋତେ କରିବାକୁ ପଡ଼ିବ, ତୁ କିଛି କରିବୁ, ମହାରାଣୀ ପରି ବସିବୁ। ତୁ ଗୋଟେ କାମ କରେ, ଆଗ ରୋଷେଇ ଶିଖେ, ତାପରେ ବାହା ହବ, ହେଲା? ଚାଲ ଚାଲ। ହେଲେ କ'ଣ ବାହାଘର କ୍ୟାନସିଲ୍? ଏ ଭଗବାନ!